ଢେଙ୍କାନାଳ ଭୁବନ ଯେମିତି ବଳଦ ଯାତ୍ରା ପାଇଁ ପ୍ରସିଦ୍ଧ, ଠିକ୍ ସେହିପରି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବାର ଗ୍ରାମ ପଞ୍ଚାୟତ ମଧ୍ୟ ବଳଦ ଯାତ୍ରା ପାଇଁ ପ୍ରସିଦ୍ଧ। ଏହି ଅଞ୍ଚଳରେ ଗୋପାଳ ବଂଶଜ ଚାଷୀଭାଇମାନେ ଆଜକୁ 57 ବର୍ଷ ଧରି ନିଜ ନିଜ ବଳଦକୁ ନାନା ରଙ୍ଗରେ ସୁସଜ୍ଜିତ କରି ଗାଁ ପରିକ୍ରମା କରିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦଶହରା ଦିନ ଏଠାରେ ଅନୁଷ୍ଠିତ ହୋଇଥିଲା ବଳଦ ଶୋଭାଯାତ୍ରା। ବେକରେ ଘଣ୍ଟି, ଗଳାରେ ଘୁଙ୍ଗୁରର ମାଳ, ପିଠିରେ ମୟୂରପୁଚ୍ଛ ସହ ନାନା ରଙ୍ଗରେ ବଳଦମାନଙ୍କୁ ଚିତ୍ରିତ କରାଯାଏ। ଚଳିତ ବର୍ଷ 30ରୁ ଅଧିକ ବଳଦଙ୍କୁ ସୁସଜ୍ଜିତ କରି ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆମ ଓଡ଼ିଶାର ପୁରପଲ୍ଲୀରେ ଯାହାର ଯେଉଁ କୌଳିକ ପ୍ରଥା ରହିଛି, କୌଳିକ ବୃତ୍ତି ନେଇକି ସେମାନେ ଚଳିଥାନ୍ତି, ସେ କୌଳିକ ବୃତ୍ତିକୁ ଆଦରି ଆଜି ସେମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଆମର ଏଠି ଗୋପାଳମାନଙ୍କର ଏଠି ସ୍ଥାନ ବାସସ୍ଥାନ ବହୁତ ଅଛି, ତେଣୁକରି ଗୋପାଳମାନଙ୍କର ଗୋପାଳନ ହେଉଛି ତାଙ୍କର ମୁଖ୍ୟ। ସେ 100 ଗାଈ ବଳଦକୁ ପୂଜା କରି ତାକୁ ଗାଁ ଗଣ୍ଡରେ ବୁଲାଇବା, ଏହି ପରମ୍ପରା ବହୁ ନିଆରା ଦେଖାଯାଉଛି ଓଡ଼ିଶାରେ। ନିଆରା ଢଙ୍ଗରେ ପାଳନ କରାଯାଏ। ଅଷ୍ଟମୀ ନବମୀ କଥା ଛାଡ଼ନ୍ତୁ, ଦଶହରା ଯେଉଁ ପର୍ବଟା ଏତେ ସୁନ୍ଦର ଭାବେ ପାଳନ କରାଯାଏ। ବେଶୀ ମୁଖ୍ୟ ଆକର୍ଷଣ ହେଉଛି ତାଙ୍କର ବଳଦମାନେ, ଯେମିତି ଦୋଳରେ ବିମାନକୁ ନେଇକି କମ୍ପିଟିସନ୍ ହୁଏ, ଏଠି ବଳଦର ସାଜସଜା ନେଇକି କମ୍ପିଟିସନ୍ ହୁଏ। ବଳଦର ଯେଉଁ ଦଶହରା ପର୍ବ, ମାନେ ବଳଦ ଆସିବ, କିଏ କେମିତି ସଜ ହେଇଥିବ, ସେଗୁଡ଼ା ନେଇକି ଲୋକ ବହୁତ ଉତ୍ସାହିତ ରୁହନ୍ତି। ଆଉ ବହୁତ ଲୋକ ବି ଆପଣମାନେ ଦେଖିପାରୁଥିବେ, ବହୁତ ପରିମାଣର ଲୋକ ଏଇ ବଳଦକୁ ବି ଦେଖିବା ପାଇଁ ବହୁତ ପରିମାଣର ଲୋକ ଆସନ୍ତି। ବଳଦ ଶୋଭାଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ଥିବା ଗାଁର ଲୋକମାନଙ୍କ ସମେତ ପଡ଼ୋଶୀ ଜିଲ୍ଲାର ଲୋକ ବି ଏଠାକୁ ଛୁଟି ଆସିଥାନ୍ତି ଏହାର ମଜା ନେବାକୁ। ବିଶ୍ୱାସ ରହିଛି ବଳଦମାନଙ୍କର ଏହି ବେଶରେ ମା' ଦୁର୍ଗାଙ୍କୁ ମୁଣ୍ଡିଆ ମାରିଲେ ବର୍ଷକ ପର୍ଯ୍ୟନ୍ତ କେଉଁ ରୋଗ ବୈରାଗ ବଳଦକୁ ଆସେ ନାହିଁ। ସେହିପରି ପୂଜା କମିଟି ପକ୍ଷରୁ 5 ଧରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଦୋକାନ ବଜାର ମଧ୍ୟ ପଡ଼ିଛି। କମିଟି ପକ୍ଷରୁ ଭିଡ଼କୁ ନିୟନ୍ତ୍ରିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି 1968 ମସିହାଠାରୁ ଏ ମଣ୍ଡପରେ ପୂଜା ହେଉଛି, ଯେଉଁମାନେ ଆରମ୍ଭ କରିଥିଲେ ଆଜି ସେମାନେ ଆମ ଗହଣ ନାହାନ୍ତି। ଆମେ ତାଙ୍କର ଉତ୍ତରାଧିକାରୀ ଭାବରେ ଏ ପୂଜାକୁ ଚଳାଇ ଆସୁଛୁ। ଏଠି ଦୀର୍ଘ ବର୍ଷ ହେଲା ଏହି ପ୍ରକାର ଆସ୍ତେ ଆସ୍ତେ କ୍ରମଶଃ ପୂଜା ମଣ୍ଡପ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବଢ଼ି ବଢ଼ି ଚାଲିଛି। ଆଶା କରୁଛୁ ଆଗାମୀ ଦିନ ଆହୁରି ବଢ଼ିବ, ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ପୁଣି ପୂଜା ମଣ୍ଡପ ନୂଆ କରିକି ଆରମ୍ଭ ହେବ ଏବଂ ସରକାରୀ ସାହାଯ୍ୟ ସହଯୋଗ ମିଳିଲେ ଏ ମଣ୍ଡପ ତିଆରି ହେବା ସଙ୍ଗେ ସଙ୍ଗେ ପୂଜା ଆହୁରି ଉନ୍ନତ ହେଇପାରିବ। ଏ ଯେଉଁ ସପ୍ତମୀ ଠାରୁ ଆଜି ଦଶମୀ ପର୍ଯ୍ୟନ୍ତ ପୁରା ଖଚାଖଚ ଭିଡ଼ରେ ଏ ଅଞ୍ଚଳର ଜନସାଧାରଣଙ୍କ ସହିତ ବାହାର ଅଞ୍ଚଳର ଲୋକ ବି ଆସିକି ଏଠି ଦେବୀ ଦର୍ଶନ କରନ୍ତି, ଦେବୀଙ୍କର କୃପାଲାଭ କରନ୍ତି। ଆଉ ସେଥିପାଇଁ ଆମର ଟିକେ କଞ୍ଜଷ୍ଟେଡ଼ ଜାଗା ବ୍ୟାପକ ଭାବରେ ହୋଇପାରୁନାହିଁ। ଆମେ ଆଗାମୀ ଦିନରେ ଚିନ୍ତା କରୁଛୁ ଏଇଟା ବ୍ୟାପକ କରିବା ପାଇଁ, ଏ ସରକାରୀ ଜାଗାକୁ ଏନକ୍ରୋଚ୍ କରି ସରକାରୀ ଜାଗାକୁ କେମିତି ଡେଭଲପ୍ କରିକି ଏଠି ଏଇ ପାର୍ବଣ ଋତୁରେ ଏଇ ଜନସମାଗମ ହେବ, ବ୍ୟାପକ ଭାବରେ ହେବ, ସେଥିପାଇଁ ଆଗାମୀ ଦିନରେ ଏଇଟା ଉଦ୍ୟମ କରାଯିବ। ଦଶହରା ସହ ବଳଦଯାତ୍ରା ଏଠାରେ ଖୁବ୍ ନିଆରା, ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଏଠାକୁ ଲୋକଙ୍କ ଭିଡ଼ ଛୁଟିଥାଏ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଚିନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।